ପ୍ରିୟମାନେ, ଆପଣମାନେ କେମିତି ଅଛନ୍ତି? ଏହି ପ୍ରଭାତ ସମୟରେ ପରମେଶ୍ୱର ଆପଣମାନଙ୍କ ସହିତ କଥା ହେଉଛନ୍ତି। ଆପଣମାନେ ପ୍ରତିଦିନ ଆନନ୍ଦରେ ରୁହନ୍ତୁ, ଏଥିପାଇଁ ସେ ଏହି ଅଧିକାର ଆପଣମାନଙ୍କୁ ପ୍ରଦାନ କରିଛନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ ଏହା କହିବା ଆବଶ୍ୟକ, ପରମେଶ୍ୱର ମୋ ସଙ୍ଗରେ ଅଛନ୍ତି, ଏଣୁ ମୁଁ ଆନନ୍ଦିତ ଅଟେ। କିନ୍ତୁ ଦୁଃଖର କଥା, ଅନେକ ଲୋକମାନେ ଏହା କହନ୍ତି, ଆଜ୍ଞା, ଆମ୍ଭେମାନେ ପୂର୍ବ ଦିନମାନଙ୍କରେ ବହୁତ ଖୁସିରେ ଆନନ୍ଦରେ ବସବାସ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମ୍ଭମାନଙ୍କଠାରେ ଆନନ୍ଦ ନାହିଁ। ତେବେ ପ୍ରଭୁଙ୍କ ଲୋକମାନେ, ଏହି ପରିସ୍ଥିତିରେ ଆମ୍ଭେମାନେ କିପରି ବଞ୍ଚିବା ଦରକାର? ଅନେକେ କହନ୍ତି, ଆଜ୍ଞା, ପୂର୍ବ ଦିନମାନଙ୍କରେ ଆମ୍ଭେମାନେ ବହୁତ ଲାଭରେ ଆଶୀର୍ବାଦ ଦେଖୁଥିଲୁ, କିନ୍ତୁ ଆଜି ଆମ୍ଭମାନଙ୍କର ସେହି ସ୍ଥିତି ଆଉ ଦେଖାଯାଉନାହିଁ। ପୂର୍ବରେ ଆମ୍ଭମାନଙ୍କ ଅବସ୍ଥା ଭଲ ଥିଲା, କିନ୍ତୁ ଆଜି ଭଲ ନାହିଁ। ଏପରି ଲୋକମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ ହିତୋପଦେଶ 10ର 6ରେ ଏହିପରି ଲେଖା ଅଛି, ଧାର୍ମିକର ମସ୍ତକରେ ଆଶୀର୍ବାଦ ବର୍ତ୍ତଇ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ ଶାସ୍ତ୍ରରେ ବର୍ତ୍ତମାନ ପଢ଼ିଲୁ, ପରମେଶ୍ୱର ଧାର୍ମିକର ମସ୍ତିଷ୍କରେ, ତାହାର ଜୀବନରେ ମସ୍ତକ ଉପରେ ଆଶୀର୍ବାଦ ଦେଇଥାନ୍ତି। ଏଣୁ ଆମ୍ଭେମାନେ ଆପଣା ଜୀବନରେ ସମ୍ପୂର୍ଣ୍ଣ ଭାବରେ ଧର୍ମାଚରଣ କରି ବଞ୍ଚିବା ବହୁତ ଆବଶ୍ୟକ ଅଟେ। ଯେହେତୁ ଈଶ୍ୱର ବା ପରମେଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ପାଇଁ ସର୍ବଦା ପ୍ରସ୍ତୁତ। କିନ୍ତୁ ପ୍ରଶ୍ନ ଏହା ଉଠୁଅଛି, ଆମ୍ଭେମାନେ କ'ଣ ପରମେଶ୍ୱରଙ୍କ ଠାରୁ, ପ୍ରଭୁ ଯୀଶୁଙ୍କ ଠାରୁ ଆଶୀର୍ବାଦ ନିଜ ନିମନ୍ତେ, ନିଜର ସପରିବାର ନିମନ୍ତେ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ଅଟୁ? ପ୍ରଭୁଙ୍କ ଲୋକମାନେ, ଆଶୀର୍ବାଦ କେବଳ ଆମ୍ଭମାନଙ୍କୁ ଏହିପରି ହିଁ ଆସିନଥାଏ। ଏଥିପାଇଁ ପରମେଶ୍ୱର ଆପଣା ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ସ୍ପଷ୍ଟ ରୂପେ କହିଛନ୍ତି, ଆଶୀର୍ବାଦ ପାଇବା ନିମନ୍ତେ ଆମ୍ଭମାନଙ୍କ ଜୀବନରେ ଧାର୍ମିକତାର ଅତୀବ ଗୁରୁତ୍ୱପୂର୍ଣ୍ଣ, ଅତୀବ ଆବଶ୍ୟକତା ରହିଅଛି। ଏଣୁ ଆସନ୍ତୁ ଆମ୍ଭେମାନେ ଆପଣା ଜୀବନକୁ ସମୀକ୍ଷା କରିବା। ବିଗତ ଦିନମାନଙ୍କରେ ଆମ୍ଭେମାନେ କେଉଁ ପ୍ରକାରର ଜୀବନ ଅତିବାହିତ କରିଥିଲୁ, ଆମ୍ଭେମାନେ ନିହାତି ଈଶ୍ୱରଙ୍କ ବାକ୍ୟ ରୂପ ଦୃଷ୍ଟିରେ, ଆଲୋକରେ, ଦର୍ପଣ ଦ୍ୱାରା ଦେଖିବା ଦରକାର। ପୁଣି ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ରୂପ ଦର୍ପଣ ସାହାଯ୍ୟରେ ଦେଖିବା ପରେ ଆମମାନଙ୍କ ଜୀବନରେ ବା ଅନ୍ତରରେ ବା ହୃଦୟରେ ଯେଉଁ କଳଙ୍କ ଦାଗ ରହିଅଛି, ତାହାକୁ ଆମେମାନେ ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଧୌତ କରି ସଫା, ତାକୁ ପରିଷ୍କାର କରିବା ଆବଶ୍ୟକ ରହିଅଛି। ଯେହେତୁ ପରମେଶ୍ୱରଙ୍କ ବାକ୍ୟରେ ଆମେମାନେ ଏହା ପଢ଼ିଲୁ, ସେ ଧାର୍ମିକମାନଙ୍କୁ ଆଶୀର୍ବାଦରେ ବିଭୂଷିତ କରିଥାନ୍ତି। ଏଣୁ ଆମମାନଙ୍କର ସମସ୍ତ ଆଚରଣରେ, ବ୍ୟବହାରରେ ଆମମାନଙ୍କୁ ଧାର୍ମିକତାର ବ୍ୟବହାର କରିବା ବହୁତ ଆବଶ୍ୟକ ଅଟେ। ଆମେମାନେ ଆପଣା ଜିହ୍ବାର ବ୍ୟବହାରକୁ, ଆମମାନଙ୍କର ହସ୍ତ ପଦର ବ୍ୟବହାରକୁ ଆମେମାନେ ଧାର୍ମିକ କରିବା ଦରକାର। ଅର୍ଥାତ୍ ଯାହା ଯାହା ଅନୁଚିତ ଅଟେ, ଯାହା ଯାହା ଅଶୁଚି ଅଟେ, ମନ୍ଦ ବିଷୟ ଅଟେ, ଯାହା ଯାହା ଉଚିତ ନୁହେଁ, ଏହି ସମସ୍ତ ଅଗାଡ଼ି ବିଷୟ, ଅଯଥାର୍ଥ ବିଷୟଗୁଡ଼ିକୁ ଆମେମାନେ ଜୀବନରୁ, ଆପଣା ମନରୁ, ହୃଦୟରୁ, ସ୍ୱଭାବରୁ ସମ୍ପୂର୍ଣ୍ଣ ରୂପେ ବାହାର କରିଦେଉ। ତେବେ ଈଶ୍ୱରଙ୍କ ବାକ୍ୟ ଅନୁମୋଦିତ ଜୀବନ ଆମେମାନେ ଅତିବାହିତ କରିବା ତ ସେତେବେଳେ ପରମେଶ୍ୱର ଆମମାନଙ୍କ ଜୀବନରେ ଯେଉଁ ଆଶୀର୍ବାଦର ପ୍ରତିଜ୍ଞା କରିଅଛନ୍ତି, ଧାର୍ମିକମାନଙ୍କ ମସ୍ତିଷ୍କରେ ସେ ଯେ ତା ଧାର୍ମିକମାନଙ୍କ ମସ୍ତକରେ ସେ ଯେ ଆଶୀର୍ବାଦ ବର୍ତ୍ତାଇବେ, ଆଶୀର୍ବାଦକୁ ସେ ଦେବେ, ତାହାକୁ ଆମ୍ଭେମାନେ ଆପଣା ଜୀବନରେ ନିଶ୍ଚୟ ଅନୁଭବ କରିପାରିବା। ଏଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆସନ୍ତୁ ଆମ୍ଭେମାନେ ଆପଣା ଜୀବନକୁ ପରୀକ୍ଷା କରିବା। ବିଗତ ଦିନମାନଙ୍କର ଜୀବନର ସ୍ୱଭାବରେ, ଆଚରଣରେ ଆମେମାନେ କ'ଣ ଧାର୍ମିକତାର ଜୀବନ ଦେଖାଇଛୁ? ଧାର୍ମିକ ଭାବରେ କ'ଣ ଆମେମାନେ ବଞ୍ଚିଅଛୁ? ଯଦି ଏହିପରି ବଞ୍ଚିପାରି ନାହୁଁ, ତେବେ ଆମେମାନେ ସମ୍ପୂର୍ଣ୍ଣ ଆପଣା ଜୀବନକୁ ପରୀକ୍ଷା କରିବା। ପୁଣି ପ୍ରଭୁଙ୍କ ହସ୍ତରେ ସମର୍ପିତ ହୋଇ କ୍ଷମା ପ୍ରାର୍ଥନା କରି ଫେରି ଆସିବା। ତେବେ ପରମେଶ୍ୱରଙ୍କ ପ୍ରତିଜ୍ଞା, ସେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ ବୋଲି କହିଛନ୍ତି, ତାହାକୁ ଆମେମାନେ ଆପଣା ଜୀବନରେ ନିଶ୍ଚୟ ଦେଖିପାରିବା। ତେବେ ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ଆମେମାନେ ଆପଣା ଜୀବନକୁ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ହସ୍ତରେ ଦେଇଦେବା। ଆମେମାନେ ପ୍ରାର୍ଥନା କରିବା ପୂର୍ବରୁ ପ୍ରଭୁଙ୍କୁ କହିବା, ପ୍ରିୟ ପିତା ପ୍ରଭୁ, ତୁମ ହସ୍ତରେ ମୁଁ ଆପଣାର ସମସ୍ତ ବିଷୟ ସମର୍ପଣ କରୁଅଛି। ପ୍ରିୟ ପିତା। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ତୁମ ହସ୍ତରେ ଆପଣା ଜୀବନ ଭବିଷ୍ୟତ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଉଅଛି। ତୁମେ ସାହାଯ୍ୟ କର ଧାର୍ମିକତାର ଜୀବନ ଅତିବାହିତ କରିବା ପାଇଁ, ତୁମକୁ ସନ୍ତୁଷ୍ଟ କରିବା ପାଇଁ, ସମସ୍ତ ମନ୍ଦତା ଠାରୁ ଆପଣାକୁ ପୃଥକ ରଖି ତୁମ ପଥରେ ଚାଲିବା ପାଇଁ ମୋତେ ଅନୁଗ୍ରହ କରିଦିଅ। ଯେତେ ଲୋକ ଆମେ ଦେଖୁଛୁ, ସମସ୍ତଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍।